ଆଜିର ଅଧିବେଶନରେ ବିଧାନସଭାର କୃଷି ବିଭାଗ ଓ ଗଣଶିକ୍ଷା ବିଭାଗ ଉଚ୍ଚଶିକ୍ଷା ବିଭାଗ ପଶୁ ସମ୍ପଦ ଓ ଯୋଗାଣ ବିଭାଗ ଆଦିକୁ ନେଇ ଆଲୋଚନା ହେଉଛି କୃଷି ବିଭାଗକୁ ପଚାରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ମତ ରଖିଛନ୍ତି ଏବଂ କହିଛନ୍ତି ରାଜ୍ୟରେ ଡାଲି ଜାତୀୟ ଚାଷକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଦୁଇହଜାର ତେଇଶ ଓ ଚବିଶ ବର୍ଷରେ ଚାରିଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଚାଷ ପାଇଁ যোজনা এপ্রা আবশ্যকীয় যোজনা প্রস্তুত করা তিরিশটি জিলা কু এই যোজনার সামিল করা ডা জাতীয় চাষর ভালো উৎপাদন হইচি সেইস্থানক প্রাথমিকতা থিলা যেন খাদ্য পাই অন্য উপরে নির্ভর হেলে মুখ্যমন্ত্রী নবীন পট্টনাক শাসনক পরে স্থিতি বদলি ওড়শা চলিত বর্ষ রেকর্ড চৌল উৎপাদন করেছি ହେଲେ ବଳକା ଚାଉଳ ଉଠାଇବାକୁ କେନ୍ଦ୍ର ରାଜି ନାହିଁ ଯେଉଁଥିପାଇଁ ଚାଷ ବିବିଧକରଣ ଜରିଆରେ ଡାଲି ପରି ଶସ୍ୟ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏଥିପାଇଁ ତିରିଶଟି ଜିଲ୍ଲାରେ ଡାଲି ଚାଷୀମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆହେଉଛି ନୂତନ ବିହନ ଓ ପିଡ଼ିଆ ବି ଦିଆଯାଉଛି ସେହିପରି ତୈଳ ଚାଷ ଉପରେ ବି ଗୁରୁତ୍ୱ ଦିଆଯାଉଛି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଏଇଟ୍ ଓଡ଼ିଆ ବେଦାନ୍ତ ଟ୍ରାନ୍ସଫର୍ମିଙ୍ଗ ଫର୍ ଗୁଡ଼୍